अतिथि मान उपस्थित अछंती से माने हेले यात्रा महल प्रतोरक श्रीयुक्त धर्मदास। आज्ञा नमस्कार। विशिष्ट समाजसेवी अनाम पंडा नमस्कार। एवं हास्य अभिनेता नारू पंडा नमस्कार आज्ञा। तांकर से उपस्थित अछंती यात्रा जगत विशिष्ट नाट्यकार बुलु विश्वाल नमस्कार। समाजसेवी अलका मैडम नमस्कार। एवं यात्रा नायक नमस्कार। कारण मु कहूची सुन कारण मु होची माने डर एमाने जानिछथि रानीपड़ा जोठी ठिया हो सेठी लोकंग भिड़ जमिबो रानीपड़ा जोठी नाही सेठी चेयर फांका आगे एमाने जानि सुन रानीपड़ा को बदनाम करछथि। आगे एठी पदे मु कहि मु तपी पन 30 वर्षर कलाकार बहुत दर्शक रानी पंडे को देखिबा को आसंती ना क्या आसंती से केमिति अदा लंगुरे नाचुची सेया को देखिबा एनने अभिनय कोन जानती ना क्या आसंती खाली देह देखैबा को ଆଉ ଯୋଉ କାମ କାମୁଡି ଦିନ ସେଇଟା କଣ ଅଜଣା ତମେ ଆପଣ ଦେଖିଥିଲେ ମୁଁ କାହା କାନ କାମୁଡିଲା ବେଳେ ମୁଁ ନିଜେ ଦେଖିଛି ଲୋକମାନେ ଉଠି ଚାଲିଗଲେ ଲୋକମାନେ ଉଠିକି ପଳେଇଲେ। ଆଉ କଣ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଟି ଆଉଛନ୍ତି। ବର୍ତ୍ତମାନେ ଓଡ଼ିଶା ଭଳି କନ୍ଦିରେ ଏରା ନାରୀ ନାରୀ ଏମିତି ଗୋଟେ ବେଳେ ସୁଯୋଗ ଖୋଜନ୍ତି ହାय ହାୟ କରିବା ପାଇଁ ବଡ଼ ବଡ଼ିଆ ମାଠରୁ ଗାନ୍ଧୀ ନୋଟ ନେଇ ପର ଭଙ୍କା ଧରି ଝୁମ ମିଶ୍ର ବୁଲନ୍ତି ଆଉ ओहो मैडम प्लीज चुप कर तू स्टूडियो में के भद्राम से कथा बात कर ओहो आपन चुप रहतु भाई एटा सारा आहुआ कोता आज्ञा यो होची धर्मसेना ये मत कहला रानी मो अनुसार नाची मुला नाची कम टका देबोली कहला अधिक टका पाई मो अनुसार को चला ये लोक कोन कले किछि भद्र कलाकार किछि भद्र मालिक मान को धरि रानीपड़ा विरुद्ध षडयंत्र चले आज्ञा सब तक नजर दे या ये यो होचंदी पंडा बाबू देवे दीटा आगे आंको कथा कोन कहली आगे बयस देखिछ 80 आज के 60 वर्ष हलानी हो ये 60 वर्ष कोचते आमे होछ हीरो हम सब बजार टोकी दरकार हीरो चरित्र हिना बेस्या बहुत बड़ बड़ कथा ता कुछ नहीं दर्शक माने यात्रा मंच पाखକୁ यात्रा देखिबा ପାଇଁ ଆସୁଛନ୍ତି ଆରେ କିଛିଟା ମେଲୋଡି ପରା ଯାଇ ନଥିବ ଲୋକମାନେ ଚିଲେଇବା ଆରମ୍ଭ କରିବେ ଆରେ କେତେ ବର୍ଷ ପାରି ପକାଅ କେତେ ବର୍ଷ ପାରି ପକାଅ ମାରନ୍ତୁ ଆଜ୍ଞା ଯେତେ ଅଣ୍ଡିରା ଅଛ ମତେ ମିଶ୍ରିକି ମାର ମୁଁ ବା କରିବ ଝିଅ ଆପଣ ମାନଙ୍କର କଣ କରିପାରିବେ ମୁଁ बहुत को बुझू नाची पूरा सब जगह कपड़ा उतारी वीडियो करी सोशल मीडिया रे वायरल कर देबे हां ମୁଁ ନାଚିବିନି हम बहुत नाचिबो नाचिबिनी ओए ओ अगा पड़ा माना गुदरा खाली बाबा ना किला देना पिला बड़े बात पिन कभी सांगो ना किले गुंडा ओरे पोसरे चुरी कर छियो ना किले नंदा अब फिक्स नादा नदरा बनी आधार कार्ड नाउ दिला ओनामा पोंडा वो तते एठी नचाई बिला रानी पोंडा
ପାଖକୁ ସବୁ କାନରେ କହିବ ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ। ଦୋକାନୀକୁ ମାନିବାକୁ ପଡ଼ିବ ରେ। କେଦାର ଗୌରୀ ମନ୍ଦିରରେ କଟା ଭାଙ୍ଗ ଖାଇ ଟୋକା ପୁରା ଭୟଙ୍କର ଡାଇଲଗ ମାରୁଛି। ହଁ କଣ ହେଲା? ଆଢୁଆ ପିଲାଟିଏ ହବ। ମୁଁ ଭାଗ ପିଇଛି? ଆଉ କଣ ମୁଁ? ନାଇଁ ମୁଁ। ଆଉ କଣ ମୁଁ? ଠିକ ଅଛି ତାହେଲେ ଥରେ ଚାନ୍ସ ଦେଇକି ତ ଦେଖ। କିଛି ଜଣ ବଳାତ୍କାରୀ ମାନଙ୍କୁ ବାସି ଗୁଣ୍ଡରେ ଝରା ଯାଉଛି ମ୍ୟାଡାମ। ଚାନ୍ଦୁ ଦେଖିବେ ରୁବିନା ରୁବିନା ଛବିନା ଛୋଟ ଝିଅ ପରିର ବଳାତ୍କାର କରେ। ଆରେ ଆଜି ବି ସେମାନଙ୍କ ଗାଁରେ ସେମାନେ ଖୁଣ ଖୁଣ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଥିଲେ ଆଉ କିଛି ବି ଲାଭ ନାହିଁ। ସେଦିନ ତତେ ଧର୍ଷିତା ସଜେଇ
ନାହିଁ ମୋର କୃଷ୍ଣ ଦରକାର only କୃଷ୍ଣ ଏ ରମିଲା ଦିଦି ରମିଲା ତୁମ ଟିକେ ସାବାସ ଦେବି ଦିଦି ଆରେ ମତେ ଟିକେ ସାବାସ ଦେବା କାଇଁ ଗୋଟେ ଦିଦି ଦିଦି ହଉଛି ବେ ତତେ କହୁଛି ମୋ ସାବାସ ଦେ ବୋଲି ଦବୁନୁ ଦବୁନୁ ତ ତୁ ନା ଦେ ତୁ ମତେ ସାବାସ ନ ଦେ ମୁଁ ମୋ ନିଜକୁ ନିଜେ ସାବାସ ଦେଇ ଦଉଛି ସାବାସ ରାଣୀ ପଣ୍ଡା ସାବାସ ଆରେ ତୁ ତ ଦୋଚା ରୁଣି ନୁହଁ ତୁ ହଉଛୁ ଗୋଟାଏ ଠାକୁରାଣୀ ନହେଲେ ତୋ ଅଲଗା ଖାଇବାକୁ ଏ ମ୍ୟାଡାମ ଏତେ କାହିଁକି ପାଗଳ ହୋଇଥାନ୍ତେ ଏ ପାଟି ଚୁପ କର ବେ ଚୁପ ଚାପ ରହୁ ମ୍ୟାଡାମ ଯୋଉ କୃଷ୍ଣ ପାଖରେ ଆପଣ ଶୋଇଛନ୍ତି ସେଇ କୃଷ୍ଣକୁ ମୁଁ ବି ଭଲ ପାଇଛି ମୁଁ ବି ତା ପାଖରେ କେତେ ଥର ଶୋଇଛି ତା ଦେହରେ ଦେହ ମିଶେଇଛି ତା ଝାଳରେ ଓଦା ହେଇଛି ତା ଓଠରେ ଓଠ ମୁଁ ମିଶେଇଛି ଏ ଆଗକୁ ଆଉ କଣ କଣ ହେଇଛି ସେଗୁଡାକ କହିପାରିବିନି କାରଣ ଖଣ୍ଡଗିରିକି ଆସିବା ପୂର୍ବରୁ ସଂସ୍କୃତି ବିଭାଗ ରାଣୀ ପଣ୍ଡା ଉପରେ ଦାଗ ଲଗେଇଛି ନାଇଁ ମ୍ୟାଡାମ ନାଇଁ ମିଛ କହୁନି ମୁଁ ଯୋଉ ଡକ୍ଟରକୁ ଲଗେଇ ମୋ ପେଟ ପିଲାଟାକୁ ଅପରେସନ କରିଦେଲେ ହେ ସେଇଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା ତୋର ସେଇ 15 ବର୍ଷ କୃଷ୍ଣ ନଥିଲା ହାତ ଗଲୁ ହଉଛି ଟିକେ ଗଲୁ ତା ପୂର୍ବରୁ ଗୋଟେ କାମ କର ତୋର ସେ 15 ବର୍ଷ କୃଷ୍ଣକୁ ନେଇ ଏଠୁ ଥିରି ହେଇ ପଡା ତୋର ସେ 15 ବର୍ଷ କୃଷ୍ଣ ପାଖରେ ଶୋଇବେ ଆଉ ଗୋଟାଏ ପିଲା ମା ହେବେ କୃଷ୍ଣକୁ ମତେ ଫେରେଇ ଦେ ତୁ ଜାଣିଛୁ ନା କୃଷ୍ଣକୁ ମୁଁ କେତେ ଭଲ ପାଏ କୃଷ୍ଣ ବିନା ବଞ୍ଚି ପାରିବିନି ମରିଯିବି ମୁଁ ମତେ ତ ହାତ ଧରୁଛି ମୋ ଭଲ ପାଇବାକୁ ମତେ ଫେରେଇ ଦେ ମୁଁ ତତେ ଭିକ ମାଗୁଛି ଆବେ ଭିକଟା ଏମିତି ମାଗନ୍ତି କି ସେ ତ କହିସାଇଲାଣି ମୁଁ କଣ କଣ କହିବି ତୁ ଜାଣିଥିବୁ ଛୁଆ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ରୁମାଲ ଧରି ଭିକ ମାଗୁଛି ଆରେ ଘରୁ ଶାଢ଼ୀ ଫାଡ଼ି ପିନ୍ଧିକି ଆଇଥିଲେ ମୁଁ ଟିକେ ଦାଣ୍ଡ ଘର ଭଲକି ଦେଇଥାନ୍ତି ଟଙ୍କାଏ ଶଳେ ସମସ୍ତେ ଦେଇଥାନ୍ତେ ଏଗୁଡ଼ା କି କଥା ଦେଇଦିଅନ୍ତୁ ଏମାନେ ଜାଣନ୍ତୁ ରାଣୀ ପଣ୍ଡା ଖାଲି ବେକର ହାର